ଆଜି ପର୍ଯ୍ୟନ୍ତ ବି ମୁଁ ଖଟରେ ଶୁଏ ନାହିଁ, ମୁଁ ତଳେ ମାର୍ବଲରେ ଶୋଇବି। ଗୋଟିଏ ତକିଆ ମୁଣ୍ଡରେ, ଗୋଟିଏ ତକିଆ ଗୋଡ଼ରେ, ମୁଁ ମାର୍ବଲରେ ଶୋଇବି। ମତେ ଭଲ ଲାଗେ ଗ୍ରାଉଣ୍ଡ ରିଡିଂ, ମାନେ ସେଗୁଡ଼ା ମତେ ଫିଲ୍ ଦେଇକି କୋଉ ରୁଟ୍ରୁ ମୁଁ ଆସିଛି। ମୁଁ ବାବା ମାଙ୍କୁ ଭଲ ପାଏ। ନମସ୍କାର, ଜୟ ଜଗନ୍ନାଥ। ମହାପ୍ରଭୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ପରିବାର ପ୍ରତି ବିଶ୍ୱାସ ଭଲ ରଖିଥାନ୍ତୁ। ସବୁ ଦିଅନ୍ତୁ, ସତ୍ୟ ଦିଅନ୍ତୁ, କୋଟି ପରମାଇ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳି କୋଷ ନାଶ କରନ୍ତୁ। ସତ୍ୟ ସନାତନ ଧର୍ମର ଜୟ ହଉ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ। ଜଗନ୍ନାଥ ସଂସ୍କୃତିର ଜୟ ହଉ। ଇଟ୍ସ ଏ ନ୍ୟୁ ଡେ, ନ୍ୟୁ ମର୍ଣ୍ଣିଂ। କାଲି ସୁଟିଂ ସରିଲା ବେଳକୁ ହେଲା ରାତି 3ଟା, ଘରେ ପହଞ୍ଚିଲାକୁ 4ଟା। ବର୍ତ୍ତମାନ କଲ୍ ଟାଇମ୍ ଅଛି 7:30 ଥିଲା, କିନ୍ତୁ ବର୍ତ୍ତମାନ ହେଲାଣି 10:30, ଏବଂ ସୁଟିଂ ଷ୍ଟାର୍ଟ ହେଇନି। ମୁଁ ଆସିକି ପହଞ୍ଚିଗଲି, ମେକଅପ୍ ନେଇଯିବା, ତାପରେ ରେଡି ହେଇଯିବା, ଲେଟ୍ସ ଗୋ। ଆପଣମାନେ ଭିଡ଼ିଓଟାକୁ ଦେଖନ୍ତୁ, ମଜା ଲାଗିବ। ଭାଇ ବିଜେପି ନା ବିଜେଡି, ଆପଣ କାହାକୁ ଦେଇଛନ୍ତି ଭୋଟ? ଆପଣ ବିଜେପି ନା ବିଜେଡି, କାହା ସପୋର୍ଟର? ବିଜେପି ତ। ଆପଣ ଫୁଲ, ଆପଣ ମାନେ ସବୁ ଫୁଲ, ସବୁ ଫୁଲ, ଆପଣ ଫୁଲ ଓଡ଼ିଶାରେ ହବ ଫୁଲ। ବାସ ବାସ, ଆକଳନ କୁହନ୍ତୁ, ନ୍ୟୁଜ କଣ ଦେଖାଉଛି? ଏଇଥର ସରକାର ବଦଳିବ ଆଜ୍ଞା, ସରକାର ବଦଳିବ। ବହୁତ ହେଲା 24 ବର୍ଷ, ବହୁତ ଖେଳ କଲା, ଆଉ ଖେଳ କରିବନି। ଟୋଟାଲ ସମସ୍ତେ ଏବେ ବିଜେପି ର ଫଲୋୱର, ବିଜେପି କୁ ସପୋର୍ଟ କରୁଛନ୍ତି। ଦେ ନିଡ୍ ଚେଞ୍ଜେସ୍, ଦାଟ୍ସ ୱାଇ ଦେ ଆର୍ ସପୋର୍ଟିଂ ବିଜେପି। ତ ଲୋକାଲ କହୁଛନ୍ତି ବିଜେପି ମାନେ, ଆଣ୍ଡ ନ୍ୟୁଜ ରେ ବି ଦେଖାଉଛି କଣ 74ଟା। କଣ ଆଉଥରେ କୁ? ତମ ନା? ଅର୍ଚ୍ଚନା ସୁ। ତମ ନା? କବାଟ କୁଆଡେ ଗଲା ସାମ୍ନାରୁ? ତମେ କୋଉ ସ୍କୁଲରେ ପଢୁଛ? ହଁ, ଚକି ଶ୍ରେଣୀ ସ୍କୁଲରେ। ଆଚ୍ଛା, ତମେ କଣ ମତେ ଚିହ୍ନିଛ? ରେଡି, କୋଉ ସିରିଏଲ ଦେଖୁଥିଲ କହିଲ? ବାସ ବାସ, ସିରିଏଲ ନା କଣ? ଆଗ ସିରିଏଲଟା କଣ ଥିଲା? ଭୁଲି ଯାଇଛି, ଭୁଲି ଯାଇଛି। ଖାଇଛ କଣ? ଖାଇଛ କଣ? ତମେ ଖାଇଛ କଣ? ସକାଳ 12:00 ହେଲାଣି, ଦିନ ବିସ୍କୁଟ ଖାଇଛି, ପଖାଳ ଭାତ। ତମେ କଣ ଖାଇଛ? ତମେ କଣ ଖାଇଛ ସକାଳୁ ସକାଳୁ? ଭାତ ଚିକେନ। ରେଡି ରେଡି, କୋଉଠି ଥିଲ ତମେ? ଚାଚିର ଚାଚିର ରିଅଲ ବାଲା ଚାଚା କି ତୋ ରିଅଲ ବାଲା ଚାଚା ହେ ଆମେ ହି ବସ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସାମ୍ନାରେ ଠିଆ ହେଇଛି। ଆମ ଡନ୍ ୱିଥ୍ ମାଇ ଷ୍ଟୁଡେଣ୍ଟ। ସୁଟିଂ ସରିଯାଇଛି, ସୁଟିଂ ସରିଲା ପରେ ଯେମିତି ମୋ ଦେହରେ ରିଚୁଆଲ ଥାଏ, ଜଗନ୍ନାଥ ମନ୍ଦିର ପାଖକୁ ଆସିକି ଆସିକି ମୁଣ୍ଡିଆ ମାରିକି ଜଣ ଗାଇସାରିଛି। କିନ୍ତୁ ବ୍ଲଗ୍ଟା ଏଠି ଏଣ୍ଡ କରିବିନି, ବ୍ଲଗ୍ଟା ପୁରା କମ୍ପ୍ଲିଟ୍ ହେଇନି, ବ୍ଲଗ୍ଟା କମ୍ପ୍ଲିଟ୍ କରିବା କାଲି। ଆଉ ଭିଡ଼ିଓକୁ ତ ଆପଣ ଦେଖୁଛନ୍ତି, ଦେଖନ୍ତୁ, ମଜା ନିଅନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ। କାଲି ଭିଡ଼ିଓଟାକୁ ଏଣ୍ଡ କରିବା। ବାଏ ବାଏ, ଜୟ ଜଗନ୍ନାଥ। ଆଜ୍ଞା, ଇଲେକ୍ସନ୍ ସରିଗଲା, ଭୋଟର ଗଣତି ସରିଗଲା, ଟୋଟାଲ ଓଡ଼ିଶାରେ ସରକାର ଗଢ଼ିବେ ବର୍ତ୍ତମାନ ବିଜେପି, ମୋଦି ଗଢ଼ିବେ ସରକାର। ଆମକୁ ଆମେ ପିଲାବେଳୁ ଯାହାକୁ ଶୁଣିଥିଲୁ, ଛୋଟରୁ ବଡ଼ ହେଇଛୁ ଯାହା ନା ଶୁଣିଥିଲି, ନବୀନ ସରକାର ତାଙ୍କ ପଦ ଛାଡ଼ିଦେଲେ କାହିଁକି ନା ହାରିଗଲେ, କିନ୍ତୁ 5 ବର୍ଷ ମଧ୍ୟ ତାଙ୍କ ହାତରେ ଅଛି, ପୁଣି ଲଢ଼ିବେ, ପୁଣି ଖେଳ କରିବେ, ପୁଣି ଥରେ ଠିଆ ହେବେ, ପୁଣି ମାର୍କେଟ୍ ଘାଣ୍ଟିବେ। କିନ୍ତୁ ହଁ, ସରକାର ନୂଆ ଗଢ଼ା ହେଲା, ତ
ଦରକାର ଥିଲା କିନ୍ତୁ ନବୀନ ସରକାର ବଦନାମ ହେଲେ କେବଳ ଜଣଙ୍କ ପାଇଁ ମୁଁ ସେଟା କହିବିନି ଆପଣମାନେ ଜାଣିଛନ୍ତି ଆଣ୍ଡ ହଁ ଚେଞ୍ଜେସ୍ ଦରକାର ଥିଲା ଗୋଟେ ରିଆଲିଟି ଚେକ୍ର ଦରକାର ଥିଲା କିନ୍ତୁ ବର୍ତ୍ତମାନ ପଳେଇ ଆସି ମୁଁ ସୁଟିଂ ଟୁ ସୁଟିଂ ହେଉଛି ଆମେ ଖରାରେ ସୁଟିଂ କରୁଛୁ କିଛି ଅସୁବିଧା ନାହିଁ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଆମେ କିଛି ବି କରିବୁ ଆପଣମାନଙ୍କୁ ଅନୁରୋଧ ସନ୍ଧ୍ୟା 7:30 ବେଳେ ଦେଖନ୍ତୁ ଅତୁଟ ବନ୍ଧନ କେବଳ ଆଉ କେବଳ ତରଙ୍ଗ ରେ ବୁଝିପାରିଲେ ତ ରେଡ଼ି ତ ଅଫ୍ଲାଇନ୍ ହିଷ୍ଟୋରି ପିପଲ୍ ତୁ ପାଦଟିଏ ମୁଁ ପାଦର ଧୂଳି କାହିଁକି ଶୁଣିବୁ ମୁଁ ବି କଳଳି ତୁ ବ୍ରହ୍ମ ଦାରୁ ମୁଁ ପାପି ମେରୁ ଭାରି ଖୁସି ହଉ ମୁଁ ଲୁହ ଢାଳି ତୋ ବଡ଼ ପଣ କୁଦି ତୋ ବଡ଼ ଦାଣ୍ଡ କୁଦି ତୋ ବଡ଼ ପଣ କୁଦି ତୋ ବଡ଼ ଦାଣ୍ଡ କୁଦି ଜୟ ଜଗନ୍ନାଥ ମହାପ୍ରଭୁ ଏମିତି ଗୋଟେ ଗାଇଦେଲି ଭୁଲ ଥିଲେ କ୍ଷମା କରିଦେବେ ହଁ ସୁହାଗିଆ ଚାଲୁଥିଲା ଆଦୋର ସୁରେ କହୁଛି ଆମର ଅପେକ୍ଷାର ଫଳ ମିଠା ଅପେକ୍ଷାର ଫଳ ମିଠା ନିଶ୍ଚିତ ଭାବରେ ମିଠା ଅପେକ୍ଷାର ଫଳ ମିଠା କଷ୍ଟର ଫଳ ମିଠା କଷ୍ଟ କରିବାକୁ ପଡିବ ଅପେକ୍ଷା କରିବାକୁ ପଡିବ କେଉଁ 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 ଦେଖନ୍ତୁ ମଜା ଲାଗିବ ଏ ଅନୁଗୁଳି ଆଣି ନା ନା କ'ଣ ହଉଛି ଆଚ୍ଛା ଜୀବନରେ ସବୁଠୁ ଅଧିକ କାହାକୁ ଭଲ ପାଅ ତମେ ମୁଁ ବାବା ମାଙ୍କୁ ଭଲ ପାଏ ଆଚ୍ଛା ଆଉ କିଛି ସେକେଣ୍ଡ ଟାଇମ୍ ମୋ ୱାଇଫ୍ ଆଚ୍ଛା ଆଉ କିଛି ହଁ ମୋ ରକି ଏବେ ତମେ ଜୀବନରେ କାହାକୁ ସବୁଠୁ ଅଧିକ ଭଲ ପାଅ କୋଉ କୋଉ ଜିନିଷକୁ ଅଧିକ ଭଲ ପାଅ କୋଉ କୋଉ ଜିନିଷ ଯାହା ବି ହଉ ଜଙ୍କ କଣ ବି ଆଚ୍ଛା ତମେ ଭଲ ପାଅ କଣ ସବୁଠୁ ଭଲ ପାଅ ଲାଇଫରେ କଣ ଯାହା ବି ନା ମାନେ ମାନେ ତମେ କାହା କଣ ସବୁଠୁ ଅଧିକ ଭଲ ପାଅ ଫ୍ୟାମିଲି ଆଉ ତମେ ଜୀବନରେ ସବୁଠୁ ଅଧିକ କଣ ଭଲ ପାଅ ତମେ ବାପା ମା ତାପରେ ଆଉ କିଛି କେହି କିଛି ବି ମାନେ ତାଙ୍କ ଉପରେ ପ୍ରୋବ୍ଲେମ ଆସିବନି ଯେମିତି ବସ ଆଉ କିଛି ସମସ୍ତେ ସେଇ କଥା ହିଁ କହିବେ ବଟ୍ କିନ୍ତୁ କିଛି ଅଛନ୍ତି ଖାଲି ଆକ୍ଟିଂରେ କହିଦେବେ ବାବା ମା ଭଲ ପାଆନ୍ତି କିନ୍ତୁ ରିଏଲ ଲାଇଫରେ ଯଦି କିଏ ଭଲ ପାଆନ୍ତି ମୁଁ ଯଦି କିଏ ମୁଁ ଗର୍ବ ପାଏ ମୋ ବାବାଙ୍କୁ ବେଶୀ ଭଲ ପାଏ ଆଉ ମୁଁ ମୋ ବାବାଙ୍କୁ ବହୁତ ସେବା କରିଛି କହିବା କଥା ନୁହେଁ ବାବା ନାହାନ୍ତି କିନ୍ତୁ ମୁଁ ମୋ ହିସାବରେ ମୋ ବାବାଙ୍କୁ ବହୁତ ଖୁସି ଦେଇଦେଇଛି ମତେ ଲାଇକ୍ ଯେତେବେଳେ ଫିଲ୍ ହବ କି ମତଲବ ଡିମୋଟିଭେଟ୍ ଥିବି ମତେ କହୁ ମୋଟିଭେସନ୍ ଭିଡ଼ିଓ ଫିଡ଼ିଓ କିଛି ନାହିଁ ଖାଲି ବାପାଙ୍କୁ କଲ୍ କରିବି ବାପା ଅଛନ୍ତି ସେ ମୋଟିଭେସନ୍ ନିଜେ ଦେବେ ତାଙ୍କ ସାଙ୍ଗେ କଥା ହେଲେ ଲାଇକ୍ କିଛି ଫରକ ପଡ଼େନି ଭାଇ ଏଇଗୁଡ଼ା କହିବେ କିଛି ଫରକ ପଡ଼େନି ତୁ ତ ବାଟରେ ଠିକ୍ ବାପା ମାଙ୍କୁ ବାପା ମାଙ୍କୁ ସମସ୍ତେ ମାନେ ସମସ୍ତେ ଭଲ ପାଆନ୍ତି ବାପା ମାଙ୍କୁ ସମସ୍ତେ ଭଲ ପାଆନ୍ତି ତା ଛଡ଼ା ସବୁ କ'ଣ କ'ଣ କହା ଆଉ କୋଉ ଜିନିଷ ସବୁ ଅଧିକ ଭଲ ପାଏ ତମେ ମୁଁ ବି ଆକ୍ଟିଙ୍ଗକୁ ବହୁତ ଭଲ ପାଏ ଆଉ ଗୀତ ବି ମଝିରେ ମଝିରେ ବହୁତ ଭଲ ପାଏ ଗୀତ ବି ଗାଏ ଆକ୍ଟିଙ୍ଗ ଗୋଟେ ଏମିତି ଜିନିଷ ମତଲବ ଶିଖୁଛି ମୁଁ ଆଣ୍ଡ ତାହା ପାଇଁ ଯାହା ହେଇପାରୁଛି ମୁଁ ସେଇଟା କରୁଛି ସେଗୁଡ଼ା କିଛି ନାହିଁ କି ଲାଇକ୍ ଲୋକ ଥାନ୍ତି କି ସେ କହିଦେଲେ ତମକୁ ଖରାପ ଲାଗିଲାନି ନାଇଁ ସେଭଳିଆ କିଛି ନାହିଁ ଖରାପ ଲାଗିଗଲା ନା ଶିଖିବା ଷ୍ଟେଜ୍ ଚାଲିଛି ଶିଖୁଛି ଆଣ୍ଡ ଯେତେ ଟ୍ରାଏ କରିପାରୁଛି ଯେତେ 100% ଦେବାର ସେଟା ଦେଉଛି ଆପଣମାନଙ୍କୁ ମୁଁ ପଚାରିବି ହଠାତ୍ ମୁଣ୍ଡ କେମିତି କ୍ୱେଶ୍ଚିନ୍ ଆସିଲା କ'ଣ ପାଇଁ କ'ଣ ନାହିଁ ମୁଁ ଆନ୍ସର୍ କରିଦେବି ଆପଣମାନଙ୍କୁ ମଧ୍ୟ ମୁଁ ପଚାରୁଛି ଆପଣମାନେ କ'ଣ ବେଶୀ ଭଲ ପାଆନ୍ତି କାହାକୁ ବେଶୀ ଭଲ ପାଆନ୍ତି ବାପା ମାଆଙ୍କୁ ତ ଭଲ ପାଆନ୍ତି ତାପରେ କ'ଣ ଭଲ ପାଆନ୍ତି ମାନେ ଲାଇଫ୍ରେ ସବୁ ପୁରା ପ୍ରାକ୍ଟିକାଲ ହେଇକି ପୁରା ଆନ୍ସର୍ ଦେବେ ପ୍ରାକ୍ଟିକାଲ ହଉ କେମିତି ମୁଁ ଦେଉଛି ଏସବୁ ଛାଡ଼ିକି ଏସବୁ ତାପରେ ତାପରେ ଆସେ ପଇସା ଏଇ ତ ମେରେ କୋ ସୁନ୍ନା ଥା ମତେ ଏଇଆ ଶୁଣିବାର ଥିଲା ଏଇଆ ଶୁଣିବାର ଥିଲା କଣ ଭଲ ପାଆନ୍ତି ଲୋକ ବାପା ମାଙ୍କୁ ସମସ୍ତେ ଭଲ ପାଆନ୍ତି ବାପା ମା ପ୍ରାୟୋରିଟିରେ ଥିବା ଦରକାର କିନ୍ତୁ ପଇସାକୁ ଭଲ ପାଇବା ତା ମାନେ ନୁହେଁ ଯେ ଆମେ ପଇସା ପଛରେ ଗୋଡ଼େଇବା ତମେ ଏମିତି କାମ କର କି ପଇସା ଯେମିତି ତମ ପଛରେ ଗୋଡ଼େଇବ ଆଉ ପଇସା ପଛରେ ଗୋଡ଼େଇକି ତମ ଲାଇଫ ତମେ ବର୍ବାଦ କରନି ବାସ ବାସ ଆଉ ଛୋଟ ଖାଲି ଜାଗା ଖୋଜୁଛି କୋଉ ବାଟେ ପଇସା ହାରିବ ବାସ ଆଉ କିଛି ନାହିଁ ମୋ ଲାଇଫରେ ସେଇଟା ହିଁ ଫଣ୍ଡା ଅଛି ପଇସା ଯୋଉପଟରୁ ମୁଁ ବାହାର କରିପାରିବି ବାସ ବାସ ସେଇଆ ମୁଁ ଜିନିଷ ବାସ ସେଇଆ ମୁଁ କହିବାକୁ ଚାହୁଁଥିଲି ପଇସାକୁ ଭଲ ଆପଣମାନେ ମଧ୍ୟ ଚିହ୍ନିଥିବେ ଜାଣିଥିବେ ଆଇ ଲଭ୍ ମନି ମନି କ୍ୟାନ୍ ବାଏ ଏଭ୍ରି ସିଙ୍ଗଲ୍ ଥିଙ୍ଗ ଇନ୍ ଦିସ୍ ୟୁନିଭର୍ସ ଭଗବାନ ଅଛନ୍ତି ଭଗବାନ ପରେ ମହାପୁରୁଷ ଜଗନ୍ନାଥଙ୍କ ପରେ ବାପା ମାଆଙ୍କ ପରେ
दुनिया गोटे जिन सत सी है ना पैसा कड़ी जुगर गोटे जिन अगर आपके पास पैसा है तो आपके पास सब कुछ है, सब कुछ खरीद सकते हो साला, किंतु कोई तुम्हारे ऊपर कुछ कह नहीं सकता। हाँ कोई भी नहीं, कोई भी नहीं, कोई नहीं कुछ कुछ भी नहीं कह सकता। बस बस पैसा कमाओ यार, खेची का पैसा कमाओ, बहुत पैसा कमाओ साला। मतलब छोड़ो, मेरा तो कुछ ड्रीम अलग अलग साइड में तो अलग था, दुनिया में घूमता हूँ, मतलब दिमाग में सर में कुछ चलता है, ये करूंगा वो करूंगा। इरादा बड़ा रखना चाहिए कि जहाँ भी ड्रीम करो चो बड़ा ड्रीम करो। आप लागू थोड़ा ज्ञान कि मो चैनल मु ज्ञान देवी मेरी वीडियो मेरा चैनल हम लोग का चैनल बस मेरा चैनल में बोलूंगा सर मैं जो हूँ मैं हूँ, मैं दुनिया का सबसे खराब इंसान हूँ, मैं ओपनली बोलता हूँ। हर एक बंदा खराब इंसान, मैं तो मैं मेरे को अच्छा बनने का कोई भी शौक नहीं, मेरे को बदनाम होना पसंद है, बदनाम हो मुझे भल लगे, मुझे जितने खराब लोग कोई पर हूँ मैं खराब आ गया, किंतु ट्यूबवेल गाधु ट्यूबवेल बढ़िया क्वेश्चन पचारे समस्त पचारे मत एक्चुअली कौन है ना ट्यूबवेल गाधेवर रिजन कौन पिलाबल दिन कथा तो मई पाखे गोटे नदी थी जो बहुत छुआ मुझे बाबा को मत बाबा सैकल नहीं जाते से पाखे गोटे नदी थी से गाधाए मत नहीं गाधा कि मोर से मोर बहुत सारा नेचर मतलब कहले मे भी लोक मैंने कहे निजी टेक कौन बुझे आज पर्यटन भी मुझे खटे शुए ना मुझे तले मार्बल शुएगी गोटे तकिया मुंडे गोटे तकिया गोड़े मार्बल शुए मतलब भल लगे ग्राउंड रेडिंग मैं से गुडा मतलब फिल दे कौ रूट रू आसी कौन मो लाइफ स्ट्रगल था मतलब के मना करा करते पसंद हम ना मुझे हाफ पैंट पिंधिकी हाफ टी सर्ट पिंधिकी छिंडा चपल पिंधिकी कि अका थी मे फेयर को गोटे दिन में किण तो मत एटा बहुत पसंद लगे मेरे को पैसा परे आउटे जेसो एटा भल लागे सेटा होच मर्सिडीज एस क्लास जोटा मु बापा मोरु छुट्टो थली जत गोटे सुनथली मर्सिडीज ब्रांड जोटा की आउ को ब्रांड जान नथली मर्सिडीज गोटे ब्रांड सुडी थली ता परे त से ब्रांड एत्ते मते भल लागला कि सेटा तो दिने रहिबो मो पाखे एबे एई वीडियो रे कहू छी दिने मो पार सेटा थिबो निश्चित भाव थिबो निश्चित भाव थिबो महापुरुष जगन्नाथ परन समस्त इच्छा को फुलफिल करन किंतु हम को एथिकल वे रे किंग ही काम करियो जे काहा को डरिवार नै को सडा को डरिवार नै तेने के ऊपर जत्ते लोक थान तमटो हाइट रे बडो थान तो एज रे बडो थान तो पैसा रे बडो थान बस बस हो काई तो कमी है हमारे पास आज तो कल आ जाएगा लेकिन हम अमीर बहुत हैं दिल के अमीर होना चाहिए दिमाग से अमीर होना चाहिए बदन से अमीर होना चाहिए और ऐसे ही काम करते रहो नाम करते रहो वीडियो को मुझे एंड कर छी नमस्कार जय जगन्नाथ महाप्रभु महाप्रभु श्री जगन्नाथ अपने परिवार प्रत्येक सदस्य भले रखि था सब दे दिंतु कोटि परमाय दिंतु महाप्रभु श्री जगन्नाथ कली कलुष नाश करूँ सत्य सनातन धर्म जय हो महाप्रभु श्री जगन्नाथ जय हो जगन्नाथ संस्कृति जय हो पूर्व तापर मुझे कहकर चाहिए आपड़ मैंने जदि यही पर्यटन भिडियो देखने चैनल नुआ अच्छे चैनल सब्सक्राइब करते प्राक्टिकल कथबार्ता मुझे कैसे इमित ब्लग बुरो नैचुरल थाए आगे मुझे कहकर चाहिए आम सीरियल बाजे 7:30 केवल केवल तरंग चैनल आपण मानक सीरीयल देखा अनुरोध रहा संध्या 7:30 केवल केवल तरंग बंधन अतुट बंधन भाई भौणी रो कहानी तांक भितर पसुजी तांक प्रेमिक तो समस्त बढ़िया मेगा धारावाहिक चलुच्छे आप अनुरोध रहा आप निश्चित देखिए रही जय जगन्नाथ जय जगन्नाथ कर दिया जय जगन्नाथ।